हेलो हाय नमस्कार सांग मैंने आपण मैं सब केमी अच्छा मुझे रेडी भद्रक्रे आम चरंपा गाड़ी देखा जावाई आपण मैंने भी भिडियो टी शेष जाए देखु
ଏ ମେଳାରେ ଏତେ ଭିଡ଼ ଥିଲା ଯେ ଭିଡ଼ିଓ କରିବା ସମ୍ଭବ ହୋଇନଥିଲା, କିନ୍ତୁ ମୁଁ ଭିଡ଼ିଓଟି ଅପଲୋଡ଼୍ କରିବି ବୋଲି କିଛି କିଛି କରିଛି। କାରଣ ସବୁବେଳେ ଆନାଉନ୍ସମେଣ୍ଟ ହେଉଥିଲା କି ଆପଣମାନଙ୍କର ପର୍ସ ମୋବାଇଲ ସବୁ ନିଜ ପାଖରେ ରଖନ୍ତୁ। ମୋ ନାନି ନନା ବି ଗାଳି କରୁଥିଲେ କି ଏତେ ଭିଡ଼ରେ କାହିଁକି ମୋବାଇଲଟା ବାହାର କରୁଛୁ, କିଏ ନେଇଯିବ ହାତରୁ। ଭିଡ଼ିଓ ଟିକେ କରିବି ବୋଲି ବହୁ ରିସ୍କ ନେଇ କରିଛି ମୁଁ, ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।